କରାଯାଉଥିଲା। 1946 ମସିହା ପରଠାରୁ ସେ ବଳି ବନ୍ଦ କରାଯାଇଛି। ବଳି ପରବର୍ତ୍ତୀ ବଳିର ବିକଳ୍ପ ଭାବରେ ଏକ ପଣା ପୂଜା କରାଯାଏ ଏବଂ ଏଇ ପୂଜାରେ ବଡ଼ ପଣ୍ଡା, ପରିଚ୍ଛା, ପୁରୋହିତ, ରାଉଳ, ମାଳି ଏମାନେ ସବୁ ସମ୍ପୃକ୍ତ ଏବଂ ଗ୍ରହାଚାର୍ଯ୍ୟ ଏମାନେ ସମ୍ପୃକ୍ତ ରୁହନ୍ତି ଏବଂ ଏହା ଏକ ଗାମ୍ଭୀର୍ଯ୍ୟ ପରିବେଶରେ ପୂଜା କରାଯାଏ। ଆଉ ପ୍ରତ୍ୟେକ ନବପତ୍ରିକା ଦିନଠାରୁ ଶାରଳାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇ ସାରିଲା ପରେ ତାଙ୍କୁ ବିମାନରେ ବିଜେ କରାଇ ବାହାର ବିଜେ କରାଯାଏ, ଦାଣ୍ଡ ବିଜେ କରାଯାଏ। ପ୍ରଥମ ଦିନ ବେଢ଼ା ବୁଲି ମା ଭିତରକୁ ଯାଆନ୍ତି, ଦ୍ୱିତୀୟ ଦିନ ବାଟ ପାଖରୁ ଭିତରକୁ ଫେରନ୍ତି, ତୃତୀୟ ଦିନ ମଠ ପାଖରୁ ଭିତରକୁ ଫେରନ୍ତି, ଚତୁର୍ଥ ଦିନ